ଓମ୍ ନମ ବରାଳ ବାଲୁଙ୍କେଶ୍ୱର ଦେବାୟ ନମ। ଓମ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନା କାମଦମକ୍ଷନ୍ତୁ ଚୈବ ଓଙ୍କାରାୟ ନମ ନମ। ସେଇ ଓଙ୍କାରର ଅଧିପତି, ଯାହା ପାଦପଦ୍ମକୁ ଯୋଗୀ ମୁନି ଦେବଗଣ ପାଇବା ପାଇଁ ଯୁଗ ଯୁଗ ତପସ୍ୟା କରୁଥାନ୍ତି, ସେଇ କାଳର କାଳ ମହାକାଳ ମହାନ ଯୋଗାରୂଢ଼ ଆଦିପୁରୁଷ ସତ୍ୟ ସୁନ୍ଦର କୋମଳ ଲିଙ୍ଗ ପ୍ରଭୁ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର, ଯାହା ନାଁ ଶୁଣିଲେ ସ୍ୱୟଂ ଯମରାଜ ବି ଆପଣଙ୍କ ଦୁଆରୁ ଫେରିଯାଆନ୍ତି, ସେଇ ଶ୍ରୀ ସେଇ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଭଗବାନ ଶିବଙ୍କୁ ତ୍ରମ୍ବକ କାହିଁକି କହନ୍ତି? ତାଙ୍କର ଯେଉଁ ତିନୋଟି ଆଖି ଅଛି ତାର ମହତ୍ଵ କ'ଣ? ତ୍ରମ୍ବକର ଅର୍ଥ ତିନୋଟି ଆଖି ଯାହାର ଥାଏ ବା ତିନୋଟି ଚକ୍ଷୁ ବା ତିନୋଟି ନେତ୍ର ଯାହାକୁ ଥାଏ ତାକୁ ତ୍ରମ୍ବକ ବୋଲି କୁହାଯାଏ। ଏହି ତ୍ରମ୍ବକର ଅର୍ଥ କ'ଣ? ଶିବଙ୍କର ଦୁଇଟି ନେତ୍ର ସୂର୍ଯ୍ୟଚନ୍ଦ୍ର, ତୃତୀୟ ମଧ୍ୟ ନେତ୍ର ଅଗ୍ନି ସ୍ୱରୂପ, ଡାହାଣ ନେତ୍ର ସୂର୍ଯ୍ୟଙ୍କ ସ୍ୱରୂପ, ଅଜ୍ଞାନ ତମନାଶ ଏବଂ ପୃଥିବୀର ସମସ୍ତ କୁଶକ୍ତିକି ବିଧ୍ୱଂସ କରେ। ବାମ ନେତ୍ର ଚନ୍ଦ୍ରମା, ଶିବଙ୍କର ବାମ ନେତ୍ରଟି ଚନ୍ଦ୍ରମାଙ୍କ ସ୍ୱରୂପ, ବିଶ୍ୱକୁ ଶୀତଳତା, ଆନନ୍ଦ, ପ୍ରେମ, ବୈରାଗ, ଆନନ୍ଦ ଭରିଦିଏ। ତୃତୀୟ ଚନ୍ଦ୍ର ଦିବ୍ୟ ଶକ୍ତି ଅଗ୍ନିର ପ୍ରତୀକ। ଯେତେବେଳେ କାମ ଭାବରେ ପୀଡ଼ିତ ହୋଇ ଜ୍ଞାନୀ ରୂପୀ ଶିବଙ୍କର ଯୋଗ ଭଙ୍ଗ କରିବାକୁ ଚାହାନ୍ତି କୌଣସି ଦୁଷ୍ଟ ଶକ୍ତି, ବା ଶିବ ଯେତେବେଳେ ଯୋଗରେ ସମାଧିସ୍ଥ ଥାନ୍ତି, ସେ ସମାଧି ଯୋଗରେ ଯେ ବିଘ୍ନ ସୃଷ୍ଟି କରନ୍ତି, ସେ ଏଇ ଚକ୍ଷୁକୁ ଉନ୍ମୋଚନ କରି ସେଇ ଦୋଷୀ ବା ସେଇ ଅଜ୍ଞାନୀକି ଦଣ୍ଡ ଦିଅନ୍ତି ଏବଂ ମୁକ୍ତି ପ୍ରଦାନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଇ ଯେଉଁ ବରାଳ ବାଲୁଙ୍କେଶ୍ୱର ମନ୍ଦିର ସାକ୍ଷୀଗୋପାଳ ପାଖାପାଖି ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଏ ବହୁତ ପୁରାତନ ଓ ବହୁତ ପୁରୁଣା ଶୈବ ଶୈବ ପୀଠ। ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ଥାପନ କରିଥିଲେ। କେଉଁ ଆଦିମ ଯୁଗରୁ ଏ ମନ୍ଦିର ରହି ଆସୁଛି। ଏହା ନା ବରାଳ ବାଲୁଙ୍କେଶ୍ୱର କରାଯାଇଛି କାହିଁକି ନା ଏଇଠି ସମସ୍ତ ଭକ୍ତମାନେ ବର ପାଉଥିବା ହେତୁ ଏକ ବରାଳ ବାଲୁଙ୍କେଶ୍ୱର କରାଯାଇଛି। ଆପଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ବିବାହ ଯଦି ଆପଣଙ୍କ ଜାତକରେ କୌଣସି ଦୋଷ ଅଛି, ଶନି ଜନିତ ଦୋଷ, ରାହୁ ଜନିତ ଦୋଷ, ମାଙ୍ଗଳିକ କୁଣ୍ଡଳୀ, ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଏବଂ ଆପଣଙ୍କ ଜାତକରେ ଯଦି ସନ୍ତାନ ହେଉନାହିଁ, ଆପଣ ଯଦି ପ୍ରାରବ୍ଧ ଜନ୍ମରୁ କୌଣସି ସାପ୍ୟ ଅନୁସାରେ ଆପଣ ସନ୍ତାନ ହେଉନି, ବ୍ରହ୍ମ ସାପ୍ୟ ହେଉ, ସ୍ତ୍ରୀ ସାପ୍ୟ ହେଉ, ଧେନୁ ସାପ୍ୟ ହେଉ, ସର୍ପ ସାପ୍ୟ ହେଉ, ପିତୃ ସାପ୍ୟ ହେଉ, ମାତୃ ସାପ୍ୟ ହେଉ, ଏଇ ଯେକୌଣସି ସାପ୍ୟ ହେବ ଆପଣ ପୂର୍ବଜନ୍ମରୁ ଭୋଗିବା ହେତୁ ଯଦି ଏଇ ଜନ୍ମରେ ସନ୍ତାନ ହେଉନାହିଁ, ତାହେଲେ ଆପଣ ଏଇ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ଆସନ୍ତୁ, ଠାକୁରଙ୍କ ପାଖରେ କାମନା କରନ୍ତୁ, ନିଶ୍ଚୟ ଆପଣ ସଫଳତା ପୂର୍ଣ୍ଣ ହେବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେମିତି କୌଣସି କୁଣିଆ ଘରକୁ ଯିବା ପୂର୍ବରୁ ଆମେ ଜଣେଇକି ଯାଇଥାଉ ଯେ ମୁଁ ଆଜି ଆପଣଙ୍କ ଘରକୁ ଯାଉଛି, ଆପଣ ଘରେ ଥିବେ, ସେହିଭଳି ଶିବଙ୍କର ବା ଭଗବାନ ଶଙ୍କର ବା ପ୍ରଭୁ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଗୋଟେ ସ୍ଥାନ ବିଶେଷ ଥାଏ। ଆପଣ ରୁଦ୍ର ଜାମଳା ତନ୍ତ୍ରରେ ଲେଖିଲା, ଆମର ରୁଦ୍ର ଜାମଳା ତନ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏକ ନିବାସ କୈଳାସେ, ଏକ ନିବାସ କୈଳାସେ, ଦ୍ୱିତୀୟ ଗୌରୀ ସନ୍ନିନ୍ଧୁ, ତୃତୀୟ ଭୂଷଭ ରୂଢ଼ା ସଭାୟଞ୍ଚ, ଚତୁର୍ଥକେ ପଞ୍ଚମେ ଭୋଜନ ଚୈବ କ୍ରୀଡ଼ାୟଞ୍ଚ ରସା ରସାତ୍ମକେ ଶମଶାନ ସପ୍ତମେ ଚୈବ ଶିବ ବାସ ଉଦିରତେ। ଏଇଟା ରୁଦ୍ର ଜାମଳାତନ୍ତ୍ର ଲେଖା ହେଇଛି। ଅର୍ଥାତ୍ ଶିବଙ୍କର ଗୋଟେ ସ୍ଥିତି ଅଛି। ଶିବ କେତେବେଳେ ଶମଶାନରେ ରହନ୍ତି, ସମାଧିସ୍ଥ ପାର୍ବତୀଙ୍କ ସହ ରହନ୍ତି, ସଭାରେ ରହନ୍ତି, ଦେବସଭାରେ ରହନ୍ତି, କେବେ କ୍ରୀଡ଼ାସ୍ଥଳରେ ରହନ୍ତି, କେବେ କୈଳାସରେ ରହନ୍ତି, କେବେ ଭୃଷଭ ପୀଠରେ ବସନ୍ତି ବା ଭୃଷଭ ପୀଠରେ ବସି ଏ ସଂସାର ହାଲଚାଲ ବୁଝନ୍ତି, ବା କେବେ ଭୋଜନରେ ରହନ୍ତି। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆମେ କେଉଁ ତିଥିରେ ଶିବଙ୍କୁ ପୂଜା କଲେ ବା ପ୍ରଭୁଙ୍କ ପାଖରେ ମାନସିକ କଲେ ଆପଣ ଆମର ମନସ୍କାମନା ନିଶ୍ଚୟ ପୂରଣ ହେବ। ଆମେ ଯଦି ଉପଯୁକ୍ତ ତିଥି ବାରରେ ଶିବଙ୍କ ପାଖରେ ମାନସିକ କରିବା ବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ମାନସିକ କରିବା, ଆମ ମନସ୍କାମନା ନିଶ୍ଚୟ ପୂରଣ ହେବ। ରହିଲି, ଜୟ ଶିବ ଶମ୍ଭୁ।